ଆଜିର ଯୋଉ କ୍ଲାସ୍ ରହିବ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ଆଜିର କ୍ଲାସ୍ଟାକୁ ତୁମମାନଙ୍କ ସହିତ ମୁଁ ସେୟାର କରିବା ସହିତ ଏ କ୍ଲାସ୍ଟାକୁ ମଧ୍ୟ ମୁଁ ୟୁଟ୍ୟୁବରେ ପକେଇବି। କାହିଁକି, କାରଣ ବହୁତ ସାରା ପିଲା ଯେତେବେଳେ ଜଏନ୍ କରୁଛନ୍ତି ଗୋଟେ ମେଣ୍ଟାଲିଟିରେ ଆସୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଗୋଟେ ମେଣ୍ଟାଲିଟି ଚେଞ୍ଜ ହେଇଯାଉଛି। ପର୍ ଡେ ହେରାରେ ମୁଁ 2 ରୁ 4 5 ଜଣ ପିଲାଙ୍କୁ ଦେଖେ ଯେଉଁମାନଙ୍କର ମାଇଣ୍ଡ ଏତେ ଯେ ଫ୍ରଷ୍ଟ୍ରେସନ୍ ଥାଏ, କାରଣ ପର୍ ଡେ 20 ଏଭବ୍ କଲ୍ ଆସେ, 20-30 ପାଖାପାଖି କଲ୍ ଆସେ। ବହୁତ ପିଲାଙ୍କର ମେଣ୍ଟାଲିଟି ବିଭିନ୍ନ ପ୍ରକାର ଥାଏ। ତାଙ୍କୁ ଯେଉଁ ଷ୍ଟଡି କରିଛି, ଆଇ ହୋପ୍ ତୁମମାନଙ୍କ ସହିତ ମଧ୍ୟ ସେଇ ଜିନିଷ ଏକ୍ଜାକ୍ଟଲି ହଉଥିବ। ଆଉ ଗୋଟେ ଜିନିଷ ହେଉଛି, ତୁମ ମନ ଭିତରେ ଯେଉଁ ଛୋଟ ଛୋଟ ଡାଉଟ୍ ଥାଏ, ସେ ଡାଉଟ୍ ଯଦି କ୍ଲିଅର ତୁମର ଯଦି ନ ହୁଏ, ସେ ଡାଉଟ୍କୁ ଖୋଜିବା ପାଇଁ କି ତୁମର ମାସ ପରେ ମାସ ବିତି ଯାଏ, ସେ ଡାଉଟ୍ ତୁମର ବି କ୍ଲିଅର ହେଇପାରେନି। ତ କାଇଣ୍ଡଲି ଏ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯେଉଁମାନେ ୟୁଟ୍ୟୁବରେ ବି ଦେଖୁଛ, ଯେଉଁମାନେ ବି କ୍ଲାସ୍ରେ ଜଏନ୍ କରିବ, ସେମାନେ ଏଇ ଥଟ୍ରେ ହିଁ ଆସିବେ, ଏଇ ହିସାବରେ ଆଗକୁ ଯିବେ। ଫାର୍ଷ୍ଟ କିଛିଟା ପଏଣ୍ଟ ମୁଁ ତୁମକୁ କହିବି, ତୁମେ କୋଉଠୁ ଷ୍ଟାର୍ଟ କରିବ, ଯେଉଁମାନେ 24ରେ ଏକ୍ଜାମ୍ ଦେବ ସେମାନଙ୍କ କଥା ବି କହିବି। ଯେଉଁମାନେ 2024ରେ ଏକ୍ଜାମ୍ ଦେବ ସେମାନଙ୍କର ନୋଟିସ୍ ଆସିବ, କେହି ମେସେଜ୍ କରିବ ନାହିଁ। କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, ତୁମର ପ୍ରତ୍ୟେକ ଡାଉଟ୍ ମୁଁ କହିବି, ଲାଷ୍ଟକୁ ଯଦି ମୁଁ ତୁମକୁ ଚାନ୍ସ ଦେବି କହିବା ପାଇଁ, ସେତେବେଳେ ମୋତେ ପଚାରିବି। 2024ର ନୋଟିସ୍ ଆସିବ କେବେ ନା, ଡିସେମ୍ବର ମାସର ଲାଷ୍ଟ ୱିକ୍, ଡିସେମ୍ବର ମାସର ଲାଷ୍ଟ ୱିକ୍ରେ ତୁମମାନଙ୍କର ନୋଟିସ୍ ଆସିବ। ଏକ୍ଜାମ୍ କେବେ ହେବ, 2024। ଏ ନୋଟିସ୍କୁ କୁହାଯାଏ, ଏ ନୋଟିସ୍ କେହି ସିଙ୍ଗଲ ମେସେଜ କରିବ ତ ମୁଁ ଏପଟେ ବନ୍ଦ କରିଦେବି କ୍ଲାସ୍କୁ। କେହି ସିଙ୍ଗଲ ମେସେଜ କରନି, ମୁଁ ତୁମକୁ ଚାନ୍ସ ଦେବି, ତାର ଧରି ମୁଁ ତୁମକୁ କହିବିନି, ଲାଷ୍ଟକୁ ତୁମକୁ ଚାନ୍ସ ଦେବି, ତୁମେ ମୋତେ କୋଶ୍ଚିନ୍ କରିପାରିବ। ଦେଖ, ତୁମର ନୋଟିସ୍ ଆସିବ 2000, ହଁ ତୁମର ନୋଟିସ୍ ଆସିବ 2024, ସରି 2023, 23ର ଡିସେମ୍ବର ଲାଷ୍ଟକୁ ନୋଟିସ୍ ଆସିବ। ଏଇ ଯେଉଁ ନୋଟିସ୍ ଆସିବ, ଏ ନୋଟିସ୍କୁ କୁହାଯାଏ 2023-24ର ନୋଟିସ୍ ବୋଲି କୁହାଯାଏ। ଯାହାର ପ୍ରିଲିମ୍ ଏକ୍ଜାମ୍ କେବେ ହେବ ନା, ପ୍ରିଲିମ୍ ଏକ୍ଜାମ୍ 2024 ସେପ୍ଟେମ୍ବର ଅକ୍ଟୋବର ମାସରେ ହେବ। ଯାହାର ମେନ୍ ଏକ୍ଜାମ୍ 2025 ଫେବୃଆରୀ ମାର୍ଚ୍ଚ ମାସରେ ହେବ। ଯାହାର ଇଣ୍ଟରଭ୍ୟୁ 2025 ତୁମମାନଙ୍କର ଜୁଲାଇ ମାସ ଅଗଷ୍ଟ ମାସ ଆଡ଼କୁ ହେବ। ତ ଏଟା ହେଉଛି ଲମ୍ବା ଯାତ୍ରା। ଏ ଲମ୍ବା ଯାତ୍ରାରେ ପ୍ରତି 4 to 5 ଡେଜ୍ରେ ତୁମେ ନେଗେଟିଭିଟିକୁ ଫେସ୍ କରିବ। କାହିଁକି, କେମିତି, ତୁମେ ବର୍ତ୍ତମାନ ୟୁଟ୍ୟୁବ ଖୋଲିବ ତ ଗୋଟେ ଢଗ ଅଛି, ଦିନେ ନାହିଁ କାଳେ ନାହିଁ, ଗମାକୁ ନେଇରେ ମାଇଣ୍ଡ ନାହିଁ, ସେଇ ଜିନିଷ। ଦିନେ କେବେ ସଜେସନ୍ ଦେବାକୁ ୟୁଟ୍ୟୁବରେ ଆସିନଥିବେ, ଯେହେତୁ ଏବେ ରିସେଣ୍ଟଲି ରେଜଲ୍ଟ ବାହାରି ଯାଇଛି, ଯିଏ ପାଉଛି ସିଏ ଗୋଟେ ଭିଡ଼ିଓ କରି ଛାଡ଼ି ଦେଉଛି, ଯିଏ ଯାହାର ଥଟ୍କୁ ନେଇକିରି ଭିଡ଼ିଓ କରି ଛାଡ଼ି ଦେଉଛି। ତ କ'ଣ ହେଉଛି, ଯାହାର ଇଫେକ୍ଟ ତୁମମାନଙ୍କ ଉପରେ ପଡ଼ୁଛି। ଦେଖ, ଗୋଟେ ପିଲା ସପୋଜ୍ ରାଙ୍କ 10ରେ ଅଛି, ଗୋଟେ ପିଲା ରାଙ୍କ 110ରେ ଅଛି, ଜଣେ 205ରେ ଅଛି, ଏ ଯୋଉ କେତେ ସାରା ରାଙ୍କ ପିଲା, ସାର୍ ମୁଁ ପର୍ଟିକୁଲାର କାହାକୁ କହୁନି, ପ୍ରତ୍ୟେକ ପିଲାର ଥଟ୍ ଅଲଗା, ପ୍ରତ୍ୟେକ ପିଲାର ଥଟ୍ ଅଲଗା। ପ୍ରଥମ ପଏଣ୍ଟ ମନେ ରଖିବ, ଯେତେ ବି ଯାହାର ବି ଦେଖ, ସେମାନଙ୍କର ଥଟ୍ ସବୁବେଳେ ଅଲଗା। ପ୍ରଥମ ପିଲା ଯଦି କହିବ ମୁଁ ଭିଜନ ଆଏସ୍ ଫଲୋ କରୁଥିଲି, ଆଉ ଜଣେ କହିବ ମୁଁ ଇନସାଇଟ୍ ଫଲୋ କରୁଥିଲି, ଆଉ ଜଣେ କହିବ ମୁଁ ଦ ହିନ୍ଦୁ ଦିନକୁ 2 ଘଣ୍ଟା ପଢୁଥିଲି, ଆଉ ଜଣେ କହିବ ମୁଁ ଟାଇମ୍ସ ଅଫ୍ ଇଣ୍ଡିଆ ଦିନକୁ ଘଣ୍ଟା ପଢୁଥିଲି। ତୁମେ ଯେତେବେଳେ ବିଭିନ୍ନ ପିଲାଙ୍କର ଥଟ୍ରେ ତୁମେ ମାନେ କଣ୍ଟିନ୍ୟୁ କର, ଲାଷ୍ଟକୁ ତମେ ହେଇଯାଉ ପଜ, ଯେ ତମେ ହେଇଯାଉ ପଜ, ଯେ ମୁଁ କ'ଣ କରିବି, ଇଏ ତ ତାକୁ ପଢୁଛି, ତାକୁ ପଢୁଛି, ତାକୁ ପଢୁଛି, ତାକୁ ପଢୁଛି, ମୁଁ କ'ଣ ପଢିବି। ଇଏ ହେଉଛି ପ୍ରଥମ ଜିନିଷ ବର୍ତ୍ତମାନ ତମ ମାଇଣ୍ଡରେ ଘଟୁଛି। ଆଉ ତମ ମାଇଣ୍ଡରେ କ'ଣ ଘଟୁଛି, ତୁମ ସହିତ ଯିଏ ଭେଟୁଛି ବା ତୁମେ ଯାହା ସହିତ ସେୟାର କରୁଛ ଯେ ମୁଁ ଓଏସ୍ ପାଇଁ ପ୍ରିପାରେସନ୍ କରୁଛି, ମୁଁ ଓଏସ୍ ହବାକୁ ଚାହୁଁଛି, ପ୍ରଥମ ତମକୁ କୋଶ୍ଚିନ୍ ସେ କରିବ, ଏ ସେ ହବନି, ସେ ଡିଫିକଲ୍ଟ, ବର୍ଷ ବର୍ଷ ଧରି ପଢ଼ିବାକୁ ପଡ଼ିବ, ଏମିତି ସବୁ ଥଟ୍ ତୁମ ମାଇଣ୍ଡକୁ ଆସିଛି। କେହି ତୁମକୁ ପଜିଟିଭ ସପୋର୍ଟ ଦେବେ ନାହିଁ, ଏ ଜିନିଷ ତୁମ ମାଇଣ୍ଡରେ ଘଟୁଛି। ଆଉ ଗୋଟେ ଜିନିଷ କ'ଣ ଘଟୁଛି, ତୁମେ ବର୍ତ୍ତମାନ ଭାବୁଛ ଅଧିକ, କରୁଛ କ'ଣ, ଯଦି 100 ଗୋଟେ ଦିନରେ ତୁମେ 10 ଘଣ୍ଟା ଭାବୁଛ, କାମ କରୁଛ ଘଣ୍ଟାକ, ଏ ଲାଇଫ୍ ତୁମ ସହିତ ବର୍ତ୍ତମାନ ଘଟୁଛି। ଆଉ ଚତୁର୍ଥ ପଏଣ୍ଟ ତୁମ ସହିତ କ'ଣ ଘଟୁଛି ନା, ତୁମେ ସବୁବେଳେ ପ୍ଲାନିଂ ଉପରେ ମାନେ ମାନେ ଇମ୍ପୋର୍ଟାଣ୍ଟ ଦଉଛ, କେମିତି ପ୍ଲାନିଂ କରିବି,
କେମିତି ମୁଁ ତିଆରି କରିବି, କେମିତି ମୁଁ ମେଣ୍ଟେନ୍ କରିବି, କେମିତି ମୁଁ ପଢ଼ା ଆରମ୍ଭ କରିବି, ଏ ପ୍ରତି ତମର ଧ୍ୟାନ ରହୁଛି। ଷ୍ଟାର୍ଟିଂ ପ୍ରତି ତମର ଧ୍ୟାନ ରହୁନି ଯେ ମୁଁ ଆଜି କ'ଣ ପଢ଼ିବି। ତମେ ପୁରା ଲମ୍ବା ଚଉଡ଼ା ପ୍ଲାନିଂ କରୁଛ, ଏ ମାସରେ ଏହା ପଢ଼ିବି, ଏ ସପ୍ତାହରେ ଏହା ପଢ଼ିବି, ତା ପ୍ରତି ବେଶୀ ଧ୍ୟାନ ଦେଉଛ, କିନ୍ତୁ କୋଉ ଟପିକକୁ ସାରିବି, ଆଜି କ'ଣ ପଢ଼ିବି, ସେ ପ୍ରତି ଧ୍ୟାନ ଦେଉନା। ଏ ଜିନିଷ ତୁମ ମାଇଣ୍ଡରେ ବର୍ତ୍ତମାନ ଘଟୁଛି, ଇଏ ସବୁ ହଁ କି ନା? ଏ ସମସ୍ତ ଜିନିଷ ତୁମ ମାଇଣ୍ଡରେ କେହି ନୋ ବୋଲି କହିପାରିବନି। ପ୍ରତ୍ୟେକ ପିଲାର ଏଭ୍ରି ମୋମେଣ୍ଟରେ ଇଏ ଘଟୁଛି। ଆର୍ ରିଜନ୍ ହେଉଛି କ'ଣ ଜାଣିଛ? ସୋସିଆଲ ମିଡ଼ିଆ। ଆର୍ ରିଜନ୍ ହେଉଛନ୍ତି ସୋସିଆଲ ମିଡ଼ିଆରେ ଯୋଉ ବିଭିନ୍ନ ପ୍ରକାର ୟୁଟ୍ୟୁବର ମାନେ ଯୋଉ ଅଛନ୍ତି, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ବିଭିନ୍ନ ସକ୍ସେସଫୁଲ। ଦେଖ ଏଇଠି ଗୋଟେ କ୍ୱେଶ୍ଚିନ୍ ଉଠେ, କାରଣ ବହୁତ ପିଲା ମତେ ବି କମେଣ୍ଟ କରନ୍ତି, ସାର୍ ଆପଣଙ୍କ ପିଲାଙ୍କର କେତେ ଜଣ ପିଲା ପାଇଛନ୍ତି, କ'ଣ କରୁଛନ୍ତି? ଓଡ଼ିଶାରେ ଯେତେକ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେ ଯେତିକି ଷ୍ଟୁଡେଣ୍ଟକୁ ରିପ୍ରେଜେଣ୍ଟ କରାନ୍ତି, ତାର 10% ବି ତାଙ୍କର ନୁହଁ, ସରି, ତାର 90% ବି ତାଙ୍କର ନୁହଁ, ଓନ୍ଲି ଯଦି 10% ହାର୍ଡ ଟୁ ହାର୍ଡ ହେଇଥିବେ। ସେମାନଙ୍କର ଗୋଟେ ଷ୍ଟ୍ରାଟେଜି ଏମାନେ ମେଣ୍ଟେନ୍ କରନ୍ତି ଯେ ଫ୍ରିରେ ମକ୍ ଟେଷ୍ଟ ଦିଅନ୍ତି। ଏମାନେ କ'ଣ ଦିଅନ୍ତି? ଫ୍ରିରେ ମକ୍ ଟେଷ୍ଟ ଦିଅନ୍ତି। ଯଦି ଗୋଟେ ପିଲା ଧରକର ସପୋଜ ପୂର୍ବ ବର୍ଷ କଥା କହୁଛି, 400 ଏବଂ 400 ପାଖାପାଖି ପୋଷ୍ଟ ଆସିଥିଲା, ଏ 400 ପୋଷ୍ଟରୁ ଗୋଟେ ଇନଷ୍ଟିଚ୍ୟୁଟ୍, ଯେକୌଣସି ଗୋଟେ ନାମି ଦାମୀ ଇନଷ୍ଟିଚ୍ୟୁଟ୍ ହଉ, ସେ କ'ଣ କଲା, ଫ୍ରିରେ ମକ୍ ଟେଷ୍ଟ ଦେଲା। ଓବିଏସଲି ଆମକୁ ଓଡ଼ିଶାରେ ସେ ଫାସିଲିଟି ନାହିଁ, ହାତ ଗଣତି 2 କି 3 4ଟା ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ କି ଫ୍ରିରେ ମକ୍ ଟେଷ୍ଟ ଦେଉଛନ୍ତି। ଆମେ ଗଲେ ଫ୍ରିରେ ମକ୍ ଟେଷ୍ଟ ଦେବା ପାଇଁ, ଯେତେବେଳେ ଫ୍ରିରେ ମକ୍ ଟେଷ୍ଟ ତୁମେ ଦେବ, ତମର ସେ ରୋଲ ନମ୍ବର XYZ ସବୁ ରଖିଦେଲେ, ଯେତେବେଳେ ତମ ରେଜଲ୍ଟରେ ତମ ନାଁ ହେଇଗଲା, ତମର ଭିଡ଼ିଓକୁ ସେ ପବ୍ଲିଶ କରେ। ଗୋଟେ ଷ୍ଟୁଡେଣ୍ଟ କ'ଣ ବୁଝିଲା? ଏ ଷ୍ଟୁଡେଣ୍ଟ ବୁଝିଲା, ଆରେ ମୁଁ ଏଠି ପଢ଼ୁଛି, ତାଙ୍କର ତ କେହି ପାଇନାହାନ୍ତି, ତାଙ୍କର ଏତେ ଜଣ ପାଇଛନ୍ତି। ଏଟା ହଉଛି ରିଅଲିଟି। ସବୁବେଳେ ବାସ୍ତବିକତା ଉପରେ ଧ୍ୟାନ ଦିଅ, ବାସ୍ତବରେ କ'ଣ ଘଟୁଛି, ଯୋଉଟାକି ବର୍ତ୍ତମାନ ସମସ୍ତେ ଏଜୁକେସନକୁ ନେଇକି ବିଜନେସ ଚଲଉଛନ୍ତି, ଏଜୁକେସନକୁ ନେଇକି ସମସ୍ତେ ବିଜନେସ କରୁଛନ୍ତି। ଆଉ ତୁମେ ଦେଖ ରିଅଲିଟି ଗୋଟେ ପିଲାକୁ, ଆଉ ହଁ ଆଉ ଗୋଟେ ସବୁଠାରୁ ଡେଞ୍ଜରିୟସ୍ ଜିନିଷ, ଗୋଟେ ଯଦି ଗୋଟେ ପିଲା ସକ୍ସେସ ହେଇଯାଉଛି, କେଦୁର ଏଟା ଠିକ କହିବି ମୁଁ ଜାଣିନି, କିନ୍ତୁ ମୁଁ ଫିଲ୍ କରିଛି ଯେତେବେଳେ ମୁଁ ଗୋଟେ କୌଣସି ସକ୍ସେସଫୁଲ ପିଲା ସହିତ ମିଶେ, ତାର ଥଟ୍ଟା ଦ୍ୱିଗୁଣା ହେଇଯାଏ। ଥଟ୍ଟା ଦ୍ୱିଗୁଣା ହେଇ ମାନେ, ଯଦି ସିଏ 10 ଗୁଣାରେ ପରିଶ୍ରମ କରିଥିବ, ତମକୁ ସେ 100 ଗୁଣାରେ କହିବ। ଯେ ସେ ଦିନକୁ 2 ଘଣ୍ଟା ଲେଖା ପଢି ପଢି ହେଇଥିବ, ତମକୁ ମୁଁ ଦିନକୁ 6 ଘଣ୍ଟା ପଢୁଥିଲି, ଯେମିତି ପ୍ରଫେସନାଲ ଲାଇଫ ଯେମିତି ମେଣ୍ଟେନ କରିଥିଲା, ଏ ଏ ରେଜଲ୍ଟ ତମମାନଙ୍କୁ ସିଏ ଦେବେ, ଯାହାଫଳରେ ତୁମେ ମାନେ କ'ଣ ହେଇଛ ନା, ମାନେ ଡିରେକ୍ସନକୁ ଚେଞ୍ଜ କରିଦିଅ। ତୁମେ ମାନେ କ'ଣ କରିଦିଅ? ଡିରେକ୍ସନକୁ ଚେଞ୍ଜ କରିଦିଅ, ଏଇଟା ରିଅଲିଟି। ତୁମେ କେବେ ବି କୌଣସି ଗୋଟେ ପିଲା ସକ୍ସେସ ହେଇଯାଉ, ଏଇଟା ହ୍ୟୁମାନ ନେଚର। ଆଜି ବି ତୁମମାନଙ୍କର ଯୋଉ ନେଚର ଅଛି, କାଲି ଯଦି ତୁମେ ୱେସ୍ ହେଇଯାଉଛ, ତୁମ ନେଚର ଠକ୍ କିନା ଚେଞ୍ଜ ହେଇଯିବ, ଠକ୍ କିନା ତୁମ ନେଚର ଚେଞ୍ଜ ହେଇଯିବ। ତୁମେ ଯାହାକୁ ଆଡଭାଇସ୍ ଦେବ, ସେ ବର୍ତ୍ତମାନର ଆଡଭାଇସ୍ ଭଳି ହବନି, ସେ କ'ଣ ହବ ଜାଣିଛ? ନିଜକୁ ପରଫେକ୍ଟ ହିସାବରେ ରିପ୍ରେଜେଣ୍ଟ କରିକିରି ଆଡଭାଇସ୍ ଦେବ। 5 ଘଣ୍ଟା ମୁଁ ବା ତମକୁ ଲେଖି ଦଉଛି, 5 ଘଣ୍ଟା ତ ଛାଡ଼, 3 ଘଣ୍ଟାରୁ ଅଧିକ କେହି ପୂର୍ବରୁ ପଢୁନଥିବେ। ଏକ୍ସାମ ସମୟରେ ନୋ ଡାଉଟ ଏଭ୍ରିୱାନ୍ ପଢନ୍ତି 5ରୁ 6, ସମସ୍ତେ ପଢନ୍ତି, କିନ୍ତୁ କେହି ବି 90% ଷ୍ଟୁଡେଣ୍ଟ, କାରଣ ଏଥର ଯୋଉ ବ୍ୟାଚ ଯୋଉମାନେ ପାଇଛନ୍ତି, ବହୁତ ସାରା ମୋ ସାଙ୍ଗ ଅଛନ୍ତି, ତାଙ୍କ ସହିତ ମୁଁ ବହୁତ କ୍ଲୋଜରେ ତାଙ୍କ ସହିତ ମିଶିଛି, ତାଙ୍କ ଷ୍ଟଡି ପାଇଁ ମୁଁ ଜାଣିଛି, ନୋ ଡାଉଟ ସେମାନଙ୍କ କତିରେ ଟ୍ୟାଲେଣ୍ଟ ଅଛି, ପାଇଛନ୍ତି, କିନ୍ତୁ ରିପ୍ରେଜେଣ୍ଟେସନଟା ସେ ଏମିତି କରେଇ ଦିଅନ୍ତି ଯେ ଯାହାର ଇଫେକ୍ଟ ବର୍ତ୍ତମାନ ମାନେ ଷ୍ଟୁଡେଣ୍ଟ ମାନଙ୍କ ଉପରେ ପଡ଼େ, ଯାହାର ମାନେ 14 ଘଣ୍ଟା। ତମେ ଥରେ ଭାବ, ଏଇଟା ସାଇନ୍ସ ଅନୁଯାୟୀ ମୁଁ କହୁଛି, 10ମ କ୍ଲାସରେ ପଢୁଥିବା ପିଲା 14 ଘଣ୍ଟା ପଢିପାରିବ, 10ମ କ୍ଲାସରେ ପଢୁଥିବା ପିଲା 14 ଘଣ୍ଟା ପଢିବାର କାପାବିଲିଟି ତାର ଅଛି। ଗୋଟେ 26 27 ବର୍ଷର ପିଲା 14 ଘଣ୍ଟା ବସିବା ଅର୍ଥ ସେ ମାନେ ଭାବ ସେ ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ ଥିବ, ସହଜ ଗୋଟେ ଜିନିଷ ନୁହେଁ। ଆଜି ବି ତମକୁ କହୁଛି, ତମେ ଏଇ ଯୋଉ 3 ଘଣ୍ଟା କ୍ଲାସ କରୁଛ, ତମକୁ ସେଥିରେ ମୁଣ୍ଡ ଦେହ ତ କ'ଣ ହେଇଯିବ? 14 ଘଣ୍ଟା ଛାଡ଼, ସେ ଏ ଜିନିଷ ହେଉଛି ନେଗେଟିଭ ଜିନିଷ। ମୁଁ ଏ ଜିନିଷ ଉପରେ କାହିଁକି ଡିସ୍କସନ କଲି, ତୁମେ ନୁହେଁ, ଏଭ୍ରି ଷ୍ଟୁଡେଣ୍ଟଙ୍କ କଲ୍ରେ ମୁଁ ବି ଫ୍ରଷ୍ଟ୍ରେସନ୍ ହେଇଛି ସେମାନଙ୍କ ଆନ୍ସର୍ରେ। ଗୋଟେ ଛୋଟ ଏକ୍ସାମ୍ପଲ୍ କହିବି, କିଛି ଦିନ ଗୋଟେ ପିଲାଟା ଥରେ କଲ୍ କଲା ଯେ ମୁଁ କ'ଣ କରିବି। ଆରେ ତୁ କ'ଣ କରିବୁ, ମୁଁ କ'ଣ କହିବି, ମୁଁ କେତେ ଘଣ୍ଟା ପଢିଲେ ୱେସ୍ ହେଇଛି, ଆରେ ମୁଁ କ'ଣ କହିବି, ତୁ କେତେ ଘଣ୍ଟା ପଢିଲେ ୱେସ୍ ସବୁ ଡିପେଣ୍ଡ କରୁଛି ତୋ ଉପରେ। ଯଦି ଗୋଟେ ଡକ୍ଟର ପାଖକୁ ତମେ ଯାଉଛ,
ଯଦି ତୁମେ ଗୋଟେ ଡକ୍ଟର ପାଖକୁ ଯାଉଛ, ଡକ୍ଟର କ'ଣ ସମସ୍ତଙ୍କ ପାଇଁ ମେଡିସିନ ସମାନ ଦଉଛି କି? ଅଲଗା ଅଲଗା ମେଡିସିନ, କିଏ 4 ଘଣ୍ଟା ପଢୁଛି, କିଏ 2 ଘଣ୍ଟା ପଢିକି ହେଇଯାଉଛି, ବିନା କୋଚିଂରେ କାହାର ହଉଛି, କୋଚିଂ ନେଇକିରି କାହାର ହଉଛି, ତାର ତ ସେମ୍ ନାହିଁ। ସବୁବେଳେ ଏ କୋଶ୍ଚିନ୍ କେବେ କାହାକୁ କରିବନି, କ'ଣ ପଢ଼ିବି, କେମିତି ପଢ଼ିବି, କେତେ ଘଣ୍ଟା ପଢ଼ିବି, ଏ ସବୁ ଜିନିଷ ସୋସିଆଲ ମିଡ଼ିଆର ଇଫେକ୍ଟ। ଯୋଉ ଷ୍ଟେଟମେଣ୍ଟ ସମସ୍ତଙ୍କୁ ଦିଅନ୍ତି ତାର ଇଫେକ୍ଟ। ତ ସବୁବେଳେ ନିଜକୁ ଆଜିଠାରୁ ଗୋଟେ ଓଏସ୍ ଅଫିସର ଭଳି ରିପ୍ରେଜେଣ୍ଟ କର, ଆଉ ତୁମମାନଙ୍କର ଥଟ୍ ଗୋଟେ ଓଏସ୍ ଅଫିସରର ଥଟ୍ ହବା ଦରକାର, ନଟ୍ ଲାଇକ୍ ଆଜ୍ ଏନି ଅଦର ପୋଷ୍ଟ ଭଳି। ଯେ ତୁମର ଚିନ୍ତାଧାରା, ତୁମର ଭାବନା ଗୋଟେ ସେଇଭଳି ହେବା ଦରକାର। ସବୁବେଳେ ମୁଁ ଗୋଟେ ତୁମକୁ ଗୋଟେ ଜିନିଷ କହିଥିଲେ, ଡାଇରୀ ମେଣ୍ଟେନ୍। ଲାଇଫର ଯଦି ସକ୍ସେସଫୁଲ କିଏ ବି ହୁଏ ଆଜି ପର୍ଯ୍ୟନ୍ତ, କୌଣସି ବି ଗୋଟେ ନୋବେଲ ପଢ଼, ସମସ୍ତଙ୍କ ଜୀବନରେ ଗୋଟେ ଡାଇରୀ ମେଣ୍ଟେନ୍ସ ମ୍ୟାନ୍ କରନ୍ତି। ଯଦି ଆମେ ବର୍ତ୍ତମାନ ନୋବେଲ ପଢ଼ିବା ଅପେକ୍ଷା, ଆମେ ନୋବେଲ ପଢ଼ିବା ଅପେକ୍ଷା ମୋଟିଭେସନାଲ ଭିଡ଼ିଓ ଦେଖୁଛେ, ଆମେ କାହା ନୋବେଲ ପଢ଼ୁନେ, କାହା ପାଖରେ ନୋବେଲ ବହି ନଥିବ, କିନ୍ତୁ ସମସ୍ତଙ୍କ ପାଖରେ ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ସମସ୍ତେ ଭଲ ପାଆନ୍ତି। କାହିଁକି ନା ଆମେ ଏତେ ଆକ୍ୱେଣ୍ଟେଡ୍ ହେଇଯାଇଛେ, ଆମକୁ କିଏ ହେଲେ କହନ୍ତା ଆମେ ଶୁଣନ୍ତେ। କେବେ କାହା ନୋବେଲ ପଢ଼ ଦେଖିବ, ତୁମେ ଗୋଟିଏ ଜିନିଷ ଶିଖିବ, ସମସ୍ତଙ୍କ ଲାଇଫରେ ସିନ୍ସିୟରିଟି ଆଣେ ଗୋଟେ ଡାଇରୀ ମେଣ୍ଟେନ୍। ଗୋଟେ ଜିନିଷ ଆଜି ମୁଁ କହୁଛି ପିଲେ, ଯଦି ପ୍ରତ୍ୟେକ ପିଲା 14 ଘଣ୍ଟା 15 ଘଣ୍ଟା ପଢୁଥିଲେ, ତାହେଲେ କଟକ କାହିଁ ଗଲା 72? ଗୋଟିଏ କ୍ୱେଶ୍ଚିନ୍, 14 ଘଣ୍ଟା 15 ଘଣ୍ଟା ତ ପଢୁଥିଲ, କଟକ ଗଲା 72 କାହିଁକି? ତ ସେଥିପାଇଁ ନିଜର ଥଟ୍କୁ ଚେଞ୍ଜ କରିଦିଅ, ଆଜିଠାରୁ ନିଜକୁ ପରିବର୍ତ୍ତନ କରିଦିଅ, ଆଜିଠାରୁ ସୋସିଆଲ ମିଡ଼ିଆ ଠାରୁ ଦୂରେଇ। ଏଟା ମୋର ହାର୍ଟଲି ରିକ୍ୱେଷ୍ଟ ସମସ୍ତଙ୍କୁ। ଆଜିଠାରୁ କିଏ କୋଉ ରାଙ୍କରେ ପାଇଛି ତାର ଷ୍ଟ୍ରାଟାଜିକୁ ଦେଖ ନାହିଁ, କେବେ ତାକୁ ଫଲୋ କରନି, ଯୋଉଟାକି ତମକୁ ନେଗେଟିଭ। ଯଦି ଫଲୋ କରୁଛ, ଜଣକୁ ଫଲୋ କର, ମୋର କହିବାର ଅର୍ଥ ହଉଛି ସେୟା। ତମେ 100 ଜଣଙ୍କ ପିଲାଙ୍କୁ ଭିଡ଼ିଓ ଦେଖି ନିଜେ ଡିମୋଟିଭେଟ୍ ହେବା ଅପେକ୍ଷା ଗୋଟିଏ ପିଲାକୁ ଫଲୋ କର, ଯିଏ ବି ହଉ, 102 ରାଙ୍କ ହେଇଥାଉ, 105 ହଉ, 200 ହଉ, ଏକ୍ସ ୱାଇ ଜେଡ୍ କୌଣସି ବି ରାଙ୍କ ହେଇଥାଉ, ସିଏ ଯେମିତି ପଢ଼ିଛି ତୁମେ ଫଲୋ କର, ଡେଫିନେଟଲି ତମେ ପହଞ୍ଚିବ। ଆଉ ମନେ ରଖ, ନିଜର ପଢ଼ା ପ୍ରତି, ନିଜ ପ୍ରତି ସବୁବେଳେ ପାଇଁ କନସେନ୍ଟ୍ରେସନ କର। ତ ଏବେ ଦେଖିବା କେମିତି ପଢ଼ିବୁ, 24 ଏକ୍ସାମ୍ ପାଇଁ କେମିତି ପ୍ରିପାରେସନ କରିବୁ। ବହୁତ ପିଲା ଅନ୍ୟ ସବୁ ଭିଡ଼ିଓ ଦେଖିକିରି ଡିମୋଟିଭେଟ୍ ହେଇଛ, ବହୁତ ପିଲା ଅନ୍ୟମାନଙ୍କ ଭିଡ଼ିଓ ଦେଖିକିରି ବହୁତ ସାରା ଏକ୍ସଟ୍ରା ବହି ସବୁ କିଣି ପକେଇଛ। ସବୁବେଳେ ଦେଖ, ଯେଉଁମାନେ ସବୁ କିଣି ପକେଇଛ ବହି, ଠିକ 5 ଦିନ ପରେ ସେ ବହି ଆଉ ଖୋଲା ହେଇନଥିବ, ସେ ବହି ସେମ୍ ଥିବ ବନ୍ଦ ଥିବ। ଏବେ ତମକୁ କ'ଣ କରିବାର ଅଛି, କିଛି ଜିନିଷ ମୁଁ ତମକୁ ଦଉଛି, ଡିଟୋ ସେଇ ଜିନିଷ ଆପ୍ଲାଏ କରିବ। ଦେଖ, ଲାଇଫରେ ସମସ୍ତଙ୍କର ଡିଫରେଣ୍ଟ ଗୋଲ, କାହାର ଗୋଲ ସମାନ ନଥାଏ। ତ ନିଜ ଗୋଲକୁ କେମିତି ତିଆରି କରିବ, ଦାୟିତ୍ୱ ହଉଛି ନିଜର, କିନ୍ତୁ ମୁଁ ତାର ଗୋଟେ ରୋଡ୍ ମ୍ୟାପ୍ ତିଆରି କରିଦଉଛି, ତୁମକୁ ଏଇଆକୁ ଭାବନାକୁ ନେଇକିରି ତିଆରି କରିବ। ପ୍ରଥମ କଥା, ଡାଇରୀରେ ଷ୍ଟାର୍ଟିଂ ଲେଖିବ 2024 ଓଏସ୍, ଲାଷ୍ଟ ଡେଟ୍ ଏଇଠି ମେନସନ୍ କରିବ, ଲାଷ୍ଟ ମନ୍ଥ ଏଇଠି ମେନସନ୍ କରିବ 2024 ଅଗଷ୍ଟ, ସରି ଜୁଲାଇ। ତା ଅର୍ଥ ଏଇ ସମୟ ଭିତରେ ନିଜେ ନିଜେ ସହିତ ବଞ୍ଚିବ, ଆଉ କାହା ସହିତ ନୁହେଁ, ନିଜକୁ ନିଜ ସହିତ ସେୟାର କରିବ, ଆଉ କାହା ସହିତ ନୁହେଁ, ନିଜକୁ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିବ, ଆଉ କାହା ଥ୍ରୁରେ ନୁହେଁ। ଏଇ ଡେଟ୍ ଭିତରେ ତୁମକୁ କ'ଣ କରିବାର ଅଛି, ତୁମକୁ ଫେସ୍ କରିବାକୁ ପଡ଼ିବ ପ୍ରିଲିମ୍, ମେନ୍, ଆଉ ଗୋଟେ ହଉଛି ପର୍ସନାଲ ଟେଷ୍ଟ। ଆଉ ମନେ ରଖ ପିଲେ, ସରି 2024 ମୁଁ ଭୁଲ କହିଦେଲି, 2025 ସରି ସରି 2025 2025 ଜୁଲାଇ ତିନୋଟି ଜିନିଷକୁ ଫେସ୍ କରିବ। ଦେଖ, ପର୍ସନାଲ ଟେଷ୍ଟ ପାଇଁ କେବେ ଓରିଡି ହବ ନା, କାହିଁକି ପର୍ସନାଲ ଟେଷ୍ଟ ମିନ୍ସ ତୁମମାନଙ୍କର ଡେ ଟୁ ଡେ ଲାଇଫରେ ତୁମେ କେମିତି ବଞ୍ଚୁଛ, ତୁମର ବିହେଭିଅର କେମିତି, ତୁମର ଆଟିଚ୍ୟୁଡ୍ କେମିତି, ଏଟାକୁ କୁହାଯାଏ ପର୍ସନାଲ ଟେଷ୍ଟ। ସିଟି ତୁମକୁ ଏବେଠୁ ମେଣ୍ଟେନ୍ କଲେ ଅଟୋମେଟିକ ସେ ଜାଗାରେ ହେଇଛି, ନୋ ଡାଉଟ। ତୁମେ ଦେଖିବ ଗତ ବର୍ଷର ଯୋଉ ଆସିଛି କଟକ ମାର୍କ, ପର୍ସନାଲ ଟେଷ୍ଟରେ କେତେ ମାର୍କ ସବୁ କାହାକୁ ଦିଆଯାଉଛି, ଆ ପାଇଁ ଏବେ ଓରିଡି କେବେ ବି ହବନି।
ଇମ୍ପୋର୍ଟାଣ୍ଟ ହେଉଛି ଦୁଇଟା ପାର୍ଟ, ଗୋଟିଏ ହେଉଛି ପ୍ରିଲିମ୍, ଗୋଟିଏ ହେଉଛି ମେନ୍। ପ୍ରିଲିମ୍ରେ ତୁମର କେତେଟା ଚାପ୍ଟର ଇମ୍ପୋର୍ଟାଣ୍ଟ ହୋଇଯାଉଛି। ନମ୍ବର ୱାନ୍ ହେଉଛି କିଏ ସେ କରେଣ୍ଟ ଆଫେୟର, ନମ୍ବର ଦୁଇ ହେଉଛି ପଲିଟିକ୍ସ, ନମ୍ବର ଥ୍ରୀ ହେଉଛି ଜୋଗ୍ରାଫି, ନମ୍ବର ଫୋର୍ ହେଉଛି ଇକୋନୋମି, ନମ୍ବର ଫାଇଭ୍ ହେଉଛି ଏନଭାୟରନମେଣ୍ଟ, ସରି ଆପଣ ଇଏ ସେ କିଏ କହିଲ ହିଷ୍ଟ୍ରି। ଏ ପାଞ୍ଚଟି ହେଉଛି ତୁମର ମୁଖ୍ୟ ଅସ୍ତ୍ର। ତୁମେ ଯେତେବେଳେ ପଢ଼ିବ, ମୁଁ କହିଦେଉଛି ଆଜିଠାରୁ ପ୍ରୋସେସିଂ ବତେଇ ଦେଉଛି, କରେଣ୍ଟ ଆଫେୟାର ତୁମେ କୋଉ ମନ୍ଥ ଠାରୁ ଫଲୋ କରିବ, କରେଣ୍ଟ ଆଫେୟାର ତୁମେ କୋଉ ମନ୍ଥ ଠାରୁ ଫଲୋ କରିବ। ମନେ ରଖ ପିଲେ, କରେଣ୍ଟ ଆଫେୟାର ଅଗଷ୍ଟ ମାସ ଠାରୁ ଫଲୋ କରିବ, ଅଗଷ୍ଟ ମାସ ଠାରୁ ଫଲୋ କରିବ। ଗୋଟିଏ ମାତ୍ର ବହି ମୁଁ ସବୁବେଳେ କହିଛି, ସେ ହେଉଛି ଭିଜନ ଆଇଏସ୍। ପ୍ରତ୍ୟେକ ମାସର ସେ ବାହାରେ, ସେ ମାସକୁ ଗୋଟେ ଲେଖା ସେ ମାଗାଜିନ୍ ଆଣିବ, ପ୍ରିଣ୍ଟ ଆଉଟ୍ କାଢ଼ିକିରି ସେ ମାଗାଜିନ୍କୁ ପଢିବ। ଫାଷ୍ଟ କଥା, କେହି ମେସେଜ କଲେ ମୁଁ ଦେଖିବୁନି ତୁମ ମେସେଜ, କିଛି ମେସେଜ କେହି କରନି, ମୁଁ ଯାହା କହୁଛି ଶୁଣ, ତାପରେ ଆନ୍ସର କୋଶ୍ଚିନ୍ କଲେ ମୁଁ ଦେଇପାରିବି। ଓକେ, ହଁ, ଅଗଷ୍ଟ 2023, ଅଗଷ୍ଟ 2023, ଅଗଷ୍ଟ 2023ରୁ ମୁଁ କହୁଛି ଆରମ୍ଭ କରିବା ପାଇଁ। କାହିଁକି ଦେଖ, ଦେଖ ତ ଭିଜନ ଆଇଏସ୍, ଭିଜନ ଆଇଏସ୍ ର ଗୋଟେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ହେଉଛି କ'ଣ, ଭିଜନ ଆଇଏସ୍ ଟା ଇଜ ଓନ୍ଲି ଫର୍ ଦ ୟୁପିଏସ୍ସି ଏକ୍ସାମ୍, ନଟ୍ ଫର୍ ପିସିଏସ୍ ଏକ୍ସାମ୍, ନଟ୍ ଫର୍ ପିସିଏସ୍ ଏକ୍ସାମ୍। ପିସିଏସ୍ ଏକ୍ସାମ୍ରେ ଆମକୁ କ'ଣ ହୁଏ, ଷ୍ଟେଟ୍ ନ୍ୟୁଜ୍, ନ୍ୟାସନାଲ୍ ନ୍ୟୁଜ୍, ଇମ୍ପୋର୍ଟାଣ୍ଟ ଡେଟ୍, ଆୱାର୍ଡ, ଏସବୁ କିଛି କ୍ୱେଶ୍ଚିନ୍ ପଚାର, ଏସବୁ କିଛି କ୍ୱେଶ୍ଚିନ୍ ପଚାର। ତାହେଲେ ତୁମେ କ'ଣ କରିବ ପିଲେ, ତାକୁ ତ ଭିଜନ ଆଇଏସ୍ରେ ନଥିବ, ତାହେଲେ ତାକୁ କ'ଣ କରିବ? ମନେ ରଖ, ଏବେ ଏବେ ଯାହା ସବୁ କହୁଛି ଖାଲି ଶୁଣ, ତାପରେ ଗୋଟେ ଡାଇରୀ ନେବ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏ ଜିନିଷକୁ ଲେଖିବ, ଏ ମାଟେରିଆଲ ଯେମିତି ତୁମର ଚେଞ୍ଜ ନ ହୁଏ। କରେଣ୍ଟ ଆଫେୟାରରେ ଏବେ ଯାହା କହୁଛି ଲେଖ, କରେଣ୍ଟ ଆଫେୟାରରେ ଦୁଇଟି ବହି ଫଲୋ କରିବ, ଗୋଟିଏ ହେଉଛି ଭିଜନ ଆଇଏସ୍, ଯେଉଁଥିରକୁ ତୁମେ ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ଆଇଆର୍ ଡିପାର୍ଟମେଣ୍ଟ, ଏନ୍ଭାୟରମେଣ୍ଟ, ଇଭିଏସ୍ ସବୁ ସେଇଠି ପାଇଯିବ। ତା ସହିତ ବ୍ୟାଙ୍କର୍ସ ଆଡ୍ଡା ମନେ ରଖିବ, ଏସ୍ଏସ୍ସି ଆଡ୍ଡା କିମ୍ବା ବ୍ୟାଙ୍କର୍ସ ଆଡ୍ଡା କିମ୍ବା ବାଇଜୁ, କିମ୍ବା ବାଇଜୁ ସେମାନଙ୍କର ଗୋଟେ ମନ୍ଥଲି ମାଗାଜିନ୍ ବାହାର, କିମ୍ବା ଏକ୍ସ ୱାଇ ସ୍ପିଡ୍ ଗୋଟେ ଅଛି, ତୁମେ ଆରିଆନ୍ତ ନେଇପାରିବ, କୌଣସି ଗୋଟେ ମାଗାଜିନ୍ କିଣିବ। ମୋ କଥା ବୁଝିପାରିବ? କୌଣସି ଗୋଟିଏ, ଆଉ ଯାହାକୁ କିଣିବ ସେଟା ତୁମର ଆରମ୍ଭ ହବ, ଶେଷ ହବ। ମୁଁ ରେକମେଣ୍ଡେସନ କରିବି ପ୍ରଥମ ଦୁଇଟାକୁ, ବାଇଜୁର ଗୋଟେ ବାହାରେ ମନ୍ଥଲି, ଆଉ ଗୋଟେ ବାହାରେ ଆଡ୍ଡାର ଗୋଟେ ବାହାରେ ମନ୍ଥଲି, ଏ ଦୁଇଟାକୁ ଫଲୋ କରିବ। ତୃତୀୟ ହେଉଛି କିଏ ସେ ଆରିଆନ୍ତ, ଇଥିରେ ତୁମେ କାହାକୁ ଫଲୋ କରିବ, ନ୍ୟାସନାଲ ନ୍ୟୁଜ୍, ଇଥିରେ ଫଲୋ କରିବ ଷ୍ଟେଟ୍ ନ୍ୟୁଜ୍, ଇଥିରେ ଫଲୋ କରିବ ଆୱାର୍ଡ, ଇଥିରେ ଫଲୋ କରିବ କିଏ ସେ ନା ତୁମମାନଙ୍କୁ ଇଏ ତୁମମାନଙ୍କ ଡେଟ୍, ଏଗୁଡ଼ା ଏଉଠୁ ପାଇଯିବ। ବୁଝା ପଡ଼ିଲା? ତାହେଲେ ଲାଇଫ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କ'ଣ ଫଲୋ କରିବ? ବୁଝା ପଡ଼ିଲା? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କ'ଣ ଫଲୋ କରିବ? ଦୁଇଟି କରେଣ୍ଟ ଆଫେୟାର, ଗୋଟେ ଭିଜନ ଆଏସ୍, ଗୋଟେ ହେଲା କିଏ ସେ, ଏମାନଙ୍କ ଭିତରୁ ଜଣେଇ। ଏ ଡାଇରୀରେ ଏ ଦୁଇଟା ଲେଖା ହେଇଥିବ, ଆକୁ ଲାଇଫରେ କେବେ ଚେଞ୍ଜ କରିବନି, ନା କାହା କଥାରେ ବାଏସ୍ଡ ହବନି, ନା କାହା କଥାରେ ମୋଟି ମୋଟି। ହଁ, ଭିଜନ ଆଇଏସ୍ ରୁ ତୁମେ କ'ଣ ପଢିବ ନା, ଭିଜନ ଆଇଏସ୍ ହେଉଛି ତୁମକୁ ଦେଖାଏ ଯେ ଏକ୍ସାମର ରିଲେଟେଡ୍, ଯେମିତି ପଲିଟି କେମିତି ଆସିବ, ଇକୋନୋମିକ୍ସ ପ୍ରେଜେଣ୍ଟ ସହିତ କ'ଣ ଚାଲିଛି, ତାପରେ କ୍ୱେଶ୍ଚିନ୍ କ'ଣ ଆସିବ, ତୁମର ଏନ୍ଭାୟରନମେଣ୍ଟ କରେଣ୍ଟ ସହିତ କ'ଣ ଅଛି ଯୋଉଟାକି ତୁମର କ୍ୱେଶ୍ଚିନ୍ ଆସିବ, ତୁମର ଆଇଆର୍ ଡିପାର୍ଟମେଣ୍ଟ ଇଣ୍ଟରନ୍ୟାସନାଲ ରିଲେସନସିପ୍ ଯୋଉଟାକି ଅଛି କ'ଣ ଆସୁଛି, ତା ଉପରେ କ୍ୱେଶ୍ଚିନ୍ ଆସିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ କ'ଣ ଅଛି ତା ଉପରେ କ୍ୱେଶ୍ଚିନ୍ ଆସିବ, ତୁମମାନଙ୍କର ଯୋଉ ଆସୁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତା ଉପରେ କ୍ୱେଶ୍ଚିନ୍ ଆସିବ, ଯୋଉଟାକି ତୁମକୁ PT 365 ମୁଁ ଫଲୋ କରିବାକୁ କହିବି ନାହିଁ। କାହିଁକି କହିବି? ଏଥିପାଇଁ କହିବିନି PT 365କୁ, PT 365 ଇଜ୍ ଓନ୍ଲି ପ୍ରିପେୟାର ଫର୍ ୟୁପିଏସ୍ ଏକ୍ସାମ୍। ଯିଏ ତୁମକୁ କହୁଛି PT 365 ପଢ଼ିଦିଅ ହେଇଯିବ, ମୁଁ କାରଣ ବହୁତ ସାରା ସକ୍ସେସଫୁଲ ୟୁଟ୍ୟୁବ ମାନେ ଯେଉଁମାନେ ପାଇଛନ୍ତି ଓଏସ୍, ସେମାନଙ୍କ ଠାରୁ ମୁଁ ଶୁଣିଥିଲି ଯେ ସେ ଭିଡ଼ିଓରେ କହିଛନ୍ତି PT 365 ମୁଁ ପଢ଼ିଦେଇଥିଲି କରେଣ୍ଟ ଆଫେୟାର ମୋର ହେଇଗଲା। ମୁଁ ଛୋଟିଆ କ୍ୱେଶ୍ଚିନ୍ଟି ସେମାନଙ୍କୁ ପଚାରିବି, ତ ତୁମେ ଏକ୍ସାମ୍ ଦେଲ ସେପ୍ଟେମ୍ବର ମାସରେ, ତୁମର ଏକ୍ସାମ୍ ହେଲା କେଉଁ ମାସରେ, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଏକ୍ସାମ୍ ହେଲା, ତାହେଲେ ଜାନୁଆରୀ କତିରୁ ଅକ୍ଟୋବର ବା ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର PT 365 ଭିତରେ ନଥାଏ, ତା ପୂର୍ବ ବର୍ଷରେ ଥାଏ। ତାହେଲେ ସେ ସମୟରେ ପାଠ କ'ଣ କଲ? ତାହେଲେ ସେ ସମୟରେ ପାଠ ତୁମେ କେଉଁଠୁ ପଢ଼ିଲ? ପିଟ ଦେଖ, ବର୍ତ୍ତମାନ ଆଜିର ଡେଟ୍ ହେଉଛି ଅକ୍ଟୋବରରେ ତୁମର ପରୀକ୍ଷା ହେଲା, କେଉଁ ପରୀକ୍ଷା, ପ୍ରିଲିମ୍ ପରୀକ୍ଷା ହେବ ଓଏସ୍ ର ପ୍ରିଲିମ୍,
ତମେ ତା ପାଇଁ ପିଟି 365 ପଡ଼ିବ। ପିଟି 365 ବର୍ତ୍ତମାନ ଯିଏ ଆସିଛି ସେ କୋଉ ବର୍ଷର? 2022ର। ମୁଁ ଯଦି 2022ରେ ତମକୁ ପଢ଼େଇବି ଆଉ ଜାନୁଆରୀରୁ ସେପ୍ଟେମ୍ବର ଭିତରେ ଯୋଉଗୁଡ଼ାକ ରହିଲା ତାହେଲେ ତାକୁ ପଢ଼ିବ କୋଉଠୁ? ଦ୍ୟାଟ୍ ଇଜ୍ ଦ ରିଅଲ ଫ୍ୟାକ୍ଟ। ପିଲାମାନେ ବୁଝନ୍ତିନି, ଆଉ ପିଲାଙ୍କୁ ଭଲ କଥା କହିଲେ ସେ ଓଲଟା ତମକୁ ଦୋଏକରେ ଶୋଧିବେ। ଏଇଟା ହେଉଛି ରିଅଲ ଜିନିଷ। ତ ତୁମମାନଙ୍କର ଯୋଉ କରେଣ୍ଟ ଆଫେୟାର ଆସିଛି, ତୁମେ ଗତ ବର୍ଷ ଦେଖ ମାନେ ଯୋଉ ପେପରକୁ ଉଠାଅ କି ସେନା ତୁମର ପ୍ରିଭିୟସ ଇୟର କ୍ୱେଶ୍ଚିନକୁ, 2022ରେ ତୁମର ହେଇଥିଲା, 2022 ଅକ୍ଟୋବରରେ ହେଇଥିଲା ତୁମର କୋଉ ପରୀକ୍ଷା? ଓଏସ୍ ପ୍ରିଲିମ 2022ରେ। ସମସ୍ତ କରେଣ୍ଟ ଆଫେୟାର 2022ର, ଯାହା ପିଟି 365ରେ ନାହିଁ, କିନ୍ତୁ ଷ୍ଟେଟମେଣ୍ଟ ପିଲା ଦେଇଛନ୍ତି ଯେ ଆମେ ପିଟି 365 ପଢ଼ିକିରି ପାଇଯାଇଛୁ। ସମସ୍ତେ ପୁରା କ୍ଲିଅର ହେଲ ଏ ଏ ଗ୍ରାଉଣ୍ଡରେ କରେଣ୍ଟ ଆଫେୟାରକୁ ନେଇକିରି କ'ଣ କରିବାକୁ ପଡ଼ିବ? ଭିଜନ ଆଏସ୍ ତା ସହିତ କୌଣସି ଆଙ୍କ ଭିତରୁ କେହି ବି ଗଲେ ପୁରା କ୍ଲିଅର ହେଲା। ଏବେ ଆସ ନେକ୍ସଟ ପଏଣ୍ଟ, ଏବେ ଆସ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ମୁଁ ତୁମକୁ ରେକମେଣ୍ଡେସନ କରିବି ପଲିଟି ଚାପ୍ଟର, ପଲିଟି ସହିତ ପଲିଟି ଚାପ୍ଟର, ପଲିଟି ସହିତ ସ୍ପିଡ୍। ସ୍ପିଡ୍ରେ ଗୋଟେ ପ୍ରୋବ୍ଲେମ କ'ଣ ଜାଣିଛ? ଦେଖ ମୁଁ ମୋ ଥଟ୍ କହୁଛି, ସ୍ପିଡ୍ରେ ମୋତେ କେବେ ପଢ଼ିବାକୁ କାହିଁ ଭଲ ଲାଗେ ନା, ସ୍ପିଡ୍ରେ ୱାନ୍ ଲାଇନର୍ ଦେଇଥାଏ, ସ୍ପିଡ୍ରେ ୱାନ୍ ଲାଇନର୍ ଦେଇଥାଏ, ଯେଉଁଟାକି ମଜା ଲାଗିବନି। କିନ୍ତୁ ତୁମେ ବାୟୁଜୁ ଦେଖ, ବ୍ୟାଙ୍କର ସାର୍ଟା ଦେଖ, ସେ ତାକୁ ଡେସ୍କ୍ରାଇବ୍ କରିଛନ୍ତି ସୋ ଦ୍ୟାଟ୍ ଟିକେ ମଜା ଲାଗେ ପଢ଼ିବା ଲାଗେ। ଏଟା ହେଉଛି ଡିଫରେଣ୍ଟ, ଅଦରୱାଇଜ୍ ଆଉ କିଛି ନାହିଁ। ଏବେ ଯିବା ସେକେଣ୍ଡ ପଏଣ୍ଟ, ଦ୍ୟାଟ୍ ଇଜ୍ ଦ ପଲିଟି। ଯେଉଁମାନେ 2024 ପାଇଁ ପ୍ରିପାରେସନ କରୁଛ, ତୁମେ ଆଟ୍ ଏ ଟାଇମ୍ ଦୁଇଟା ଚାପ୍ଟରକୁ ଷ୍ଟାର୍ଟ କର, ଗୋଟେ ହେଲା ପଲିଟି, ଗୋଟେ ହେଲା ଜୋଗ୍ରାଫି। ଦେଖ ପଲିଟି ପାଇଁ ମୁଁ ତୁମକୁ ପ୍ରଥମେ ରେକମେଣ୍ଡେସନ କରିବି, କାହାକୁ ସିଧା ଯିବ ଫାଇଲକୁ, ହେଲା ମୁଁ ତୁମକୁ ଦେଖାଉଛି ଫାଇଲଟା। ଯେଉଁ ବ୍ୟାଚ୍ ତୁମମାନେ ଜଏନ୍ କରିଛ, ଏଇଠି କଣ୍ଟେଣ୍ଟ ଲେଖା ହେଇଛି, କଣ୍ଟେଣ୍ଟକୁ ଯିବ, କଣ୍ଟେଣ୍ଟକୁ ଗଲ, କଣ୍ଟେଣ୍ଟକୁ ଗଲା ପରେ ତୁମେ ଯିବ, ଲେଖା ହେଇଛି ମିଶନ ଓଏସ୍ 2024, ମିଶନ ଓଏସ୍ 2024କୁ ମାଇଲ, ଅଲ୍ ଜିକେ ଲେଖା ହେଇଛି, ଅଲ୍ ଜିକେକୁ ମାଇଲ। ଇଥିରେ ତୁମମାନଙ୍କ ଲେଖା ହେଇଛି ପଲିଟି, ପଲିଟିରେ ବର୍ତ୍ତମାନ ସୁଦ୍ଧା 33ଟା ଭିଡ଼ିଓ, 22ଟା PDF ମୁଁ ଅପଲୋଡ଼ କରିଛି। ଏଠି ମୁଁ ଯାହା ପଢ଼ଉଛି, ଫାର୍ଷ୍ଟ କଥା ମୁଁ ମୋତେ ଧ୍ୟାନ ଦେଇଛନ୍ତି, ଏଠି ଯାହା ମୁଁ ପଢ଼ଉଛି ଲାଇଭ କ୍ଲାସରେ, ଗୋଟେ ରନିଂ ନୋଟ୍ ବନାଅ, ଦୁଇଟା ନୋଟ୍ ବନେଇବି, ଗୋଟିଏ ହେଉଛି ରନିଂ ନୋଟ୍, ଆଉ ଗୋଟେ ହେଉଛି PDF ମୁଁ ତୁମକୁ ଯାହା ଦେଉଛି ତାକୁ ପ୍ରିଣ୍ଟ କରିଦେଲେ ଭଲ ହେବ, କିମ୍ବା ରନିଂ ନୋଟ୍ ବନେଇ ସାରିଲା ପରେ ଏଇ PDFକୁ ଦେଖିକିରି ଆଉ ଗୋଟେ ଲଙ୍ଗ୍ ନୋଟ୍ ବନେଇବି, ଲଙ୍ଗ୍ ଆକାରରେ ନୋଟ୍ଟିଏ ବନେଇବି। ସୋ ଦ୍ୟାଟ୍ କ'ଣ ହେବ, ଏ ନୋଟ୍ ଯେତେବେଳେ ତୁମର କମ୍ପ୍ଲିଟ୍ ହେଇଯିବ ତାହେଲେ ତୁମେ ଦେଖିବ ପଲିଟିର 90% କନ୍ଫ୍ୟୁଜନ୍ କ୍ଲିଅର୍ ହେବ। ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେଉଛ, ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେଉଛ, ଗୋଟେ ଜିନିଷ ଆଜି ଭାବ, ତୁମେ ଫ୍ୟୁଚର୍ର ଓଏସ୍ ଅଫିସର, ତା ଅର୍ଥ ଓଡ଼ିଆ ହେଉଛି ତୁମର କହିବାର ପ୍ରୋସେସ୍ ବା ତୁମକୁ ରିପ୍ରେଜେଣ୍ଟେସନ୍ର ତରିକା, ତା ଅର୍ଥ ନୁହେଁ ତୁମେ ଇଂଲିଶରେ ୱିକ୍ ଅଛ। ମୋ କଥାର ଅର୍ଥକୁ ବୁଝ, ଯେଉଁମାନେ ଓଡ଼ିଆ ପାଇଁ ପ୍ରିପାରେସନ୍ ପାଇଁ ମାଇଣ୍ଡ ମେକଅପ୍ କରିଛ, ଯେଉଁମାନେ ଓଡ଼ିଆ ପାଇଁ ପ୍ରିପାରେସନ୍ କରୁଛ, ତୁମେ କହୁଛ ମୋର ଇଂଲିଶ ୱିକ୍ ଅଛି, ତାହେଲେ ତୁମେ ଭାବ ତୁମେ ଭୁଲ କଥା ଭାବିଛ। ଇଂଲିଶ ୱିକ୍ ଅଛି ମାନେ ତୁମେ ୱେସ୍ ପାଇଁ ଯୋଗ୍ୟ ନୁହଁ, ଇଂଲିଶକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କିନ୍ତୁ ଓଡ଼ିଆ ହେଉଛି ତୁମ ମାଧ୍ୟମ ଯାହାଦ୍ୱାରା ତୁମେ ତୁମର ଭାଷାକୁ ବା ତୁମର ଆନ୍ସରକୁ ରିପ୍ରେଜେଣ୍ଟ କରିବ। କିନ୍ତୁ ଇଂଲିଶରେ ୱିକ୍ ରହିବନି, କିନ୍ତୁ ଇଂଲିଶରେ ୱିକ୍ ରହିବ ନାହିଁ। ତ ତୁମେ କେମିତି ପଢ଼ିବ? ମୁଁ ଏବେ ରନିଂ ନୋଟ୍ ବନଉଛି, ଆଗ ରନିଂ ନୋଟ୍ଟା ବନେଇଦେବ, ଆଗ କ'ଣ ବନେଇବ, ରନିଂ ନୋଟ୍ ବନେଇବ। ରନିଂ ନୋଟ୍ ବନେଇଲା ପରେ ଦେଖିବ ଯେଉଁ ଲେଖା ହେଉଛି ଓଡ଼ିଆର ଯେଉଁ PDF ଦେଉଛି, ଓଡ଼ିଆ PDFରେ କଣ୍ଟେଣ୍ଟ ତୁମକୁ 70% ସମ୍ପୂର୍ଣ୍ଣ କଣ୍ଟେଣ୍ଟ ନଥାଏ। ତୁମେ କ'ଣ କରିବ, ଏ ଓଡ଼ିଆ ନୋଟ୍ରେ ଯେଉଁ ନୋଟ୍ଟା ଲେଖୁଥିବ ରନିଂ ନୋଟ୍ର ନୋଟ୍କୁ ମିଶେଇବ ସେଥିରେ। ସପୋଜ୍ ମୁଁ ତୁମକୁ ଗୋଟେ ବହିର ଫଟୋ ଉଠେଇ ଦେଇଛି, ସେଥିରେ ଲେଖା ହେଇଛି ପ୍ରେସିଡେଣ୍ଟ, କିନ୍ତୁ ପ୍ରେସିଡେଣ୍ଟ ପଢ଼େଇଲା ବେଳେ ବହୁତ ସାରା ଆଡିସନାଲ୍ ଡାଟା ଦେଇଥିବ, ଯାହାକୁ ତୁମେ ରନିଂ ନୋଟ୍ ଯେତେବେଳେ ଯୋଉଟା ବନେଇ ସାରିଥିବ ନା, ସେ ଗୋଟେ ଖାତା ରହିଲା, ଆଉ ଗୋଟେ ଖାତା ରହିଲା କ'ଣ ତୁମମାନଙ୍କୁ PDFରୁ ଯୋଉ ନୋଟ୍ ବନେଇବ। PDFରେ ଓଡ଼ିଆରେ ତୁମେ ନୋଟ୍ ଲେଖୁଥିବ, ରନିଂ ନୋଟ୍ରେ ଏକ୍ସଟ୍ରା ଜିନିଷ କ'ଣ କହିଛି, ଏପଟେ କହୁଥିବ ସେପଟେ ଲେଖୁଥିବ। ଆଉ ନିଜର ନୋଟ୍ ନିଜେ ବନାଅ, ଓଡ଼ିଆ ପିଲାଙ୍କୁ କହିବି ନିଜ ନୋଟ୍ ନିଜେ ବନାଅ, ଆଉ ସେଇଆ ହେଉଛି ତୁମର ଭଲ ସ୍କୋର ଦେବ ଆଜ୍ କମ୍ପେୟାର୍ ଟୁ ଇଂଲିଶ ଷ୍ଟୁଡେଣ୍ଟ ମାନଙ୍କୁ। ଇଂଲିଶ ଯେଉଁମାନେ ଲେଖୁଛନ୍ତି ସେମାନଙ୍କଠାରୁ ବେଟର ତୁମକୁ ସ୍କୋର ଆସିବ ଓଡ଼ିଆରେ, ଯଦି ତୁମେ ଏଇ ଆକାରରେ ଲେଖୁଛ। ଆଇ ହୋପ୍ ଓଡ଼ିଆରେ ଯେଉଁମାନେ ଏକ୍ଜାମ୍ ଦେଉଛ, କନଫ୍ୟୁଜନ୍ କ୍ଲିଅର୍ ହେଲା।
ଓଡ଼ିଆରେ ଯୋଉମାନେ ଏକ୍ଜାମ୍ ଦଉଛ, ତୁମର କନଫ୍ୟୁଜନ୍ କ୍ଲିୟର୍ ହେଲା, କେମିତି ତୁମର ନୋଟ୍ଟାକୁ ବନେଇବ, କେମିତି ନୋଟ୍ ବନେଇବ, କ୍ଲିୟର୍ ହେଲା, ବୁଝା ପଡ଼ିଲା? ତାହେଲେ ତୁମକୁ ଏବେ କ'ଣ ଷ୍ଟାର୍ଟ କରିବାକୁ ପଡ଼ିବ, ପଲିଟିକୁ ଷ୍ଟାର୍ଟ କରିବାକୁ ପଡ଼ିବ। ପଲିଟିକୁ ଯେମିତି ମୁଁ ଯେମିତି ବନଉଛି, ସପୋଜ୍ ଆଜି ଗୋଟେ ପିଲା ଜଏନ୍ କଲା, 32ଟା ଭିଡ଼ିଓ ହେଇଛି, ପିଲାର ମାଇଣ୍ଡରେ କୋଶ୍ଚିନ୍ ଆସୁଛି ଯେ ସାର୍ ଯୋଉ ଆଗରୁ ତ 32ଟା ପଢ଼େଇଛନ୍ତି, ଏବେ ପଢ଼େଇଲେ କ'ଣ ମୁଁ ବୁଝିପାରିବି? ମୁଁ ଗୋଟେ କଥା କହିବି, ପ୍ରେସିଡେଣ୍ଟ ସହିତ ଫଣ୍ଡାମେଣ୍ଟାଲ ରାଇଟ୍ର ସମ୍ପର୍କ କ'ଣ? ପ୍ରେସିଡେଣ୍ଟ ଗୋଟେ ଟପିକ୍, ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ଟପିକ୍। ସପୋଜ୍ ତୁମକୁ ଆଜି ମୁଁ ସୁପ୍ରିମକୋର୍ଟ ପଞ୍ଚାୟତ ରାଜ ପଢ଼େଇଲି, ଆଗରୁ ପଢ଼ା ସରିଯାଇଥିଲା, ସପୋଜ୍ ତୁମର ସିଟିଜେନ୍ସିପ୍ କିଛି ଅଲଗା, ସମ୍ପର୍କ କ'ଣ? ଯଦି ବା ଥିବ 19-20ର ଏପଟ ସେପଟ ଟିକେ ନାକୁ ସମ୍ପର୍କ ଥିବ, ତ ତୁମେ ଏହା କର, ସମୟ ବାହାର କରିବ ଦିନରେ, ଯେଉଁ ଗୁଡ଼ାକ ପଢ଼ା ସରିଛି ସେଟାକୁ ଲେଖି ଆସିବ, ତା ସହିତ ବର୍ତ୍ତମାନ ଯିଏ ପଢ଼ା ହଉଛି ସେଟାକୁ ବି କଣ୍ଟିନ୍ୟୁ କରିବ। ସମୟ ଆସିବ, ଏ ଯେଉଁ ପୁରୁଣା ପାଠଟା ତୁମର ଏ ସହିତ ମିଶିଯିବ, ଏ ପାଠ ବି ଆଗକୁ ଚାଲିଥିବ। ଆଉ ମନେ ରଖ ପିଲେ, ଯେଉଁମାନେ 24ରେ ଏକ୍ଜାମ୍ ଦେବ, ଯେଉଁମାନେ ଏବେଠୁ ପଢ଼ୁଛ, ସେମାନଙ୍କର ଯେଉଁ କ୍ଲାସ୍ ଏଟା ସରିଯିବ, ସରିଗଲେ କ'ଣ ମୁଁ ଚୁପ୍ ହେଇ ବସିବି? ଜାନୁଆରୀ ବା ଡିସେମ୍ବର ମାସରୁ ଆଉ ଥରେ ରିଭିଜନ୍ କରାଯିବ, ଯେମିତି 23 ପିଲାଙ୍କର ପଲିଟିର କ୍ଲାସ୍ ମୁଁ ରିଭିଜନ୍ କଲି, ସେମିତି ତୁମମାନଙ୍କର ଆଉ ଥରେ ରିଭିଜନ୍ କରିବି। ଯେ ତୁମେ ଏବେଠାରୁ ଠିକ୍ ସେ ପଢ଼ିଥିବ, ସେତେବେଳକୁ ତୁମକୁ ସହଜ ହବ ସବୁ ଜିନିଷ କରିବା ପାଇଁ। ପୁରା ଭଲସେ ବୁଝିପାରିଲ ପଲିଟିକୁ ନେଇକିରି? ପଲିଟି ପରେ ତୁମେ ଆରମ୍ଭ କରିବ କାହାକୁ ନା ଜିଓଗ୍ରାଫି, କ'ଣ କରିବ ଜିଓଗ୍ରାଫି, ସେମିତି କଣ୍ଟେଣ୍ଟକୁ ଯିବ। କଣ୍ଟେଣ୍ଟକୁ ଗଲା ପରେ 2024 ଫାଇଲକୁ ଯିବ, ଫେର ଅଲ୍ ଜିକେ କୁ ଯିବ, ଜିଓଗ୍ରାଫିକୁ ଯିବ। ଜିଓଗ୍ରାଫିରେ ମୁଁ ତୁମମାନଙ୍କୁ 2 ଜଣ ପିଲାଙ୍କୁ କହିବି, ନିଜ ନୋଟ୍ଟାକୁ ଓଡ଼ିଆ ଇଂଲିଶ ପିଲାଙ୍କୁ ଡାଇରେକ୍ଟ କହୁଛି, ମୁଁ ଯେଉଁ PDF ଦେଉଛି ଡାଇରେକ୍ଟ ବାହାର କରିଦିଅ, ମୁଁ ଯେଉଁ PDF ଦେଉଛି ଡାଇରେକ୍ଟ ବାହାର କରିଦିଅ। ଓଡ଼ିଆ ପିଲାଙ୍କୁ କହିବି, ତୁମେ ଇଂଲିଶର PDFକୁ ଓଡ଼ିଆ ସହିତ ଟିକେ ମିଶେଇକି ଲେଖ, ଇଂଲିଶର PDFଟା ଯେଉଁଟା ବୁଝେଇ ଦେଉଛି କ୍ଲାସ୍ରେ, ଯେଉଁ ଛୋଟ ଛୋଟ ଡାଟା ଅଛି ଓଡ଼ିଆରେ ଯେଉଁ ନୋଟ୍ ଦେଇଛି, ତା ସହିତ ଆଡ଼ିସନାଲ୍ କରି ଲେଖିବ। ଆଉ ମନେ ରଖ, ଜିଓଗ୍ରାଫି ମୋଷ୍ଟ ଫଲୋ କରିବ ଫିଗର, ସବୁବେଳେ କ'ଣ କରିବ, ଫିଗରକୁ ଫଲୋ କରିବ। ଏବେ ଯେମିତି କଣ୍ଟିନ୍ୟୁ ଚାଲିଛି, ସେମିତି ଖାତାରେ ଲେଖି ଲେଖି ଚାଲ, ପୁରା ଲେଖି ଲେଖି ଚାଲ। ତ ଏବେ ଆଉ ଗୋଟେ ଜିନିଷ କ'ଣ, ଏଇଟା ତୁମେ ଷ୍ଟାର୍ଟ କଲ, ତ ତା ଅର୍ଥ ତୁମେ ଆଉ କୁଆଡ଼େ ମୁଣ୍ଡ ଦେବନି, କିଏ କ'ଣ ପଢ଼ୁଛି, କିଏ କ'ଣ କଲା, କ'ଣ ନାହିଁ, ମାଇଣ୍ଡ କିଛି ନାହିଁ। ତ ତୁମେ ନିଜକୁ ଦେଖିବ ଯେ ମୁଁ ଆଜି କେତେ ପଢ଼ୁଛି, ମୁଁ ଆଜି କେତେ କମ୍ପ୍ଲିଟ୍ କରିଛି, ସେ ତା ପ୍ରତି ଧ୍ୟାନ ଦିଅ। ଯେମିତି ଗୋଟେ ଛୋଟିଆ ଡାଏରୀଟିଏ ବନେଇବ, ଆଜିଠାରୁ ଗୋଟେ ଛୋଟିଆ ଡାଏରୀଟିଏ ବନେଇବ, ସେ ଡାଏରୀରେ କ'ଣ କରିବ, ସେ ଡାଏରୀରେ କ'ଣ କରିବ ସବ ଦେଖ। ପ୍ରଥମେ କ'ଣ କରିବ, 5ଟି ପେଜ୍ ଯାକ ଛାଡ଼ିବ, 1 ନମ୍ବର ପେଜ୍ ପୁରା କମ୍ କି ପୁରା ପେଜ୍ ପୁରା ବ୍ଲାଙ୍କ ଛାଡ଼ିଦେବ, 2 ନମ୍ବର ପେଜ୍ ପୁରା ବ୍ଲାଙ୍କ ଛାଡ଼ିଦେବ, 3 ନମ୍ବର ଏମିତି ପୁରା ଛାଡ଼ିଦେବ। ପ୍ରଥମ ପେଜ୍ରେ ଲେଖିବ ହେଡିଂ ହେଉଛି ପଲିଟି, ଦ୍ୱିତୀୟରେ ଲେଖିବ ଜିଓଗ୍ରାଫି, ଏଇଟା ହେଉଛି ଆରମ୍ଭରୁ ରଖିବ। 5-6ଟା ପେଜ୍ ପରେ ଆରମ୍ଭ କରିବ ଡେଟ୍, ସପୋଜ୍ ଆଜି 10 ତାରିଖ ଅଛି, 10/8/2023 ଅଛି, ତ ସପୋଜ୍ ତମେ ଆଜି ପଢ଼ିଲ ପଲିଟିର କ'ଣ ନା, ଆଜି ଆମେ ପଢ଼ିଲେ ପଞ୍ଚାୟତ ରାଜ ସିଷ୍ଟମ ଆଉ ମ୍ୟୁନିସିପାଲିଟି ପଲିଟି, ତାହେଲେ ଦେଖିଲ ଆରେ ଆଜି ମୋତେ ପୁରା ସରିଗଲା। ପଲିଟି ଯେଉଁଠି ଲେଖିଛ ହେଡିଂ ଦେଇଛ, ସେଇଠି ଗୋଟେ ଷ୍ଟାର୍ ଦେଇ ଲେଖିବ ପଞ୍ଚାୟତ ରାଜ ଆଣ୍ଡ ମ୍ୟୁନିସିପାଲିଟି। ତା ଅର୍ଥ କ'ଣ, ତମେ ରନିଂ କଣ୍ଟିନ୍ୟୁ କଲ, ସିଲାବସ୍ ମେଣ୍ଟେନ୍ କର, ଯେ ମୁଁ କ'ଣ କ'ଣ ସାରୁଛି। ତୁମେ ଯେତେବେଳେ ସପ୍ତାହେ ପରେ ମାସକ ପରେ ଦେଖିବ, ଏଥିରୁ ତମର 10ଟାରୁ 15ଟା ଚାପ୍ଟର ସଜାଇଥିବ, ସେତେବେଳେ ତମେ ଲାଗିବ ଯାହା ହଉ ମୁଁ କେତେ ବାଟ ଚାଲିଗଲି। କିନ୍ତୁ ତମେ ଯଦି ଖୋଜିବ ହାଉ ଟୁ ପ୍ରିପେୟାର ପଲିଟି, କେମିତି ପଲିଟି ପଢ଼ିବି, କେମିତି ପଲିଟିର ନୋଟ୍ କରିବି, ଗୋଟେ ପିଲା 15 ଦିନ ଭିତରେ 15ଟା ଚାପ୍ଟର ସାରିଥିବ, ତୁମେ 15 ଦିନ ଭିତରେ 15ଟା ପିଲାଙ୍କର ଭିଡ଼ିଓ ଦେଖିକିରି ତୁମେ 15 ଥର ମୁଣ୍ଡକୁ ଖରାପ କରିଥିବ। ସମସ୍ତେ ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ଦେଖ, ମୁଁ ତୁମମାନଙ୍କୁ ଯୋଉ ଯୋଉ ଟିପ୍ସ ଦଉଛି, ଗୋଟିଏ ଜିରୋ ଲେବୁଲର ଷ୍ଟୁଡେଣ୍ଟର ଟିପ୍ସ, ଗୋଟେ ଜିରୋ ଲେବୁଲର ଷ୍ଟୁଡେଣ୍ଟର ଟିପ୍ସ ଦଉଛି ନା, ଗୋଟେ ହାଇ ଲେବୁଲରେ ପହଞ୍ଚି ସେ ଜାଗାରେ କ'ଣ କରିବ ସେମିତିଆ ଟିପ୍ସ ନୁହଁ। ତୁମକୁ କେମିତି ଗୋଟେ ମଞ୍ଜିଟିଏରୁ ଛୋଟ ଗଛ ହେଇକିରି ଗୋଟେ ବଡ଼ ଗଛରେ କେମିତି ତିଆରି ହେବ, ସେ ଜିନିଷ ତୁମକୁ ମୁଁ ଶିଖାଉଛି। ସମସ୍ତେ କ୍ଲିୟର ହେଲା କେମିତି କରିବ? ଆଜିଠାରୁ ନୋ ସୋସିଆଲ ମିଡ଼ିଆ, କୋଉ ର୍ୟାଙ୍କର ଭିଡ଼ିଓ ବି ଦେଖିବା ଦରକାର, ତମେ କାଲି ସକାଳେ ନିଜେ ଗୋଟିଏ ହବ କ'ଣ ନା, ର୍ୟାଙ୍କରେ ରହିବ। ଆଉ ସେତେବେଳେ ତମେ ଯେତେବେଳେ ଯାହାକୁ ଟିପ୍ସ ଦବ, ଆଜିର ଦିନରେ ଯାହା ଅଛ ସେୟାକୁ ବେସ୍ କରି ଟିପ୍ସ ଦବ। ତା ଅର୍ଥ ନୁହେଁ, ରେଜଲ୍ଟ ବାହାରି ସାରିଲା ପରେ ନିଜର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିସାରିଲା ପରେ ଟିପ୍ସ ଦେବ, ବୁଝା ପଡ଼ୁଛି? ଏଟା ହେଉଛି ମୋର ଉଦ୍ଦେଶ୍ୟ ତୁମମାନଙ୍କୁ କହିବ। ତ ଆଜିଠାରୁ ଡାଏରୀ ମେଣ୍ଟେନ୍ କର, ଆଜିଠାରୁ ପଲିଟି ଆଉ ଜିଓଗ୍ରାଫି ସେ ଫାଇଲକୁ ଯାଅ, ଆରମ୍ଭରୁ ପଢ଼ି ଆସ। ତା ସହିତ
ଆରମ୍ଭରୁ ତ ଲେଖି ଆସୁଛ, ବର୍ତ୍ତମାନ ଯିଏ ଚାଲୁଛି ସେଇଠୁ କଣ୍ଟିନ୍ୟୁ କର, କଣ ଅସୁବିଧା ଅଛି? ସେ ପାଠ ଅଲଗା, ଏ ପାଠ ଅଲଗା, ଆଉ କୁଆଡେ ମୁଣ୍ଡ ପୁରେଇବନି, ଇଭିଏସ୍ କଣ ପଢା ହେଲା କଣ, କିଛି ମୁଣ୍ଡ। ଆଉ କରେଣ୍ଟ ଆଫେୟାର ତୁମକୁ ଏଥର ମୁଁ କଣ କରିବି, ଅଗଷ୍ଟ ମାସ ପରଠାରୁ ଧର ମାସେ ସରିଗଲା ତ, କୌଣସି ମାସେ ସରିଲା ପରେ ମାଗାଜିନ ଡିସ୍କସନ କରିଦେବ, କୌଣସି ଗୋଟେ ମାଗାଜିନ ଆମେ ଡିସ୍କସନ କରିଦେବ। ଓକେ, ଏଟା ହଉଛି ଗୋଟେ ରାସ୍ତା ଯୋଉଠି ତୁମେ ସହଜରେ ଯିବ। ଆଉ ଭାବିବନି ମୁଁ ଗୋଟାଏ ଦିନରେ 15 ଘଣ୍ଟା ପଢ଼ିବି, ଫ୍ଲାଟ ହେଇକି ପଡ଼ିବ, ସାଲାଇନ ଲାଗିବ, ଗ୍ଲୁକୋନ ଡି ଲାଗିବ, ତେଣିକି ହେଲା ହାର୍ଡ ଟୁ ହାର୍ଡ, ଫେର ସମୟ ମୁଁ କହିବାକୁ ଚାହୁଁନି, ହାର୍ଡ ଟୁ ହାର୍ଡ 3 ରୁ 4 ଘଣ୍ଟା ପଢ଼ିବାକୁ ଚେଷ୍ଟା କର, ହେଲା। ଆଇ ହୋପ୍ ସମସ୍ତଙ୍କ ସବୁ ପ୍ରକାର ଡାଉଟ କ୍ଲିୟର ହେଇଯାଇଥିବ, କାହାର କିଛି ଆଉ କିଛି। ବାଇଜୁ ବାଇଜୁର PDF ୟୁଟ୍ୟୁବ ତେଣୁ ଗୁଗଲରେ ଅଛି, ହେଲା, ସର୍ଚ୍ଚ କରିଦେବ ମନ୍ଥଲି ମାଗାଜିନ ପଳେଇ ଆସିବ, ଆଡ଼ାର ବି ଅଛି। ଆଉ କାହାର କିଛି ଆଇଡ଼ିଆ ଅଛି, ମାନେ ଡାଉଟ ଅଛି ମାଇଣ୍ଡରେ? ଆଇ ହୋପ୍ ସମସ୍ତ ଡାଉଟ ଏଇଟ କ୍ଲିୟର ହେଇଯାଇଥିବ। ବାକି ସବଜେକ୍ଟ ମୁଁ କହିବି, ମୁଁ ତୁମକୁ ଆରମ୍ଭ କରି ଶିଖେଇଛି, ଗଛ ଚଢ଼ା ଶିଖେଇନି, ତାପରେ କଣ କରିବ କହିବି। ଆଗ ତମେ ଦେଖ, ପିଲା ଏଇଠି ଭୁଲ କରନ୍ତି ଯେ ଆଗ ଆରମ୍ଭ କର ତ ତାପରେ ପ୍ଲାନିଂ ହବ, ଆରମ୍ଭ ନ କରି ଆମେ ଲଙ୍ଗ କୋଶ୍ଚିନ୍ କେମିତି ଲେଖିବା, ଆମେ MCQ କେମିତି କରିବା, ଏ ପ୍ରତି ମାଇଣ୍ଡ ବେଶୀ କଟନ୍ତି, ଖଟେଇ ଖଟେଇ କଣ ହବ ଲାଷ୍ଟ ଖୋଳ। ଓକେ, ଓଡ଼ିଶା କହିଲେ ଯେତିକି କହିଲେ ସେତିକି ପଢ, 24 ଜଣ ଏକ୍ଜାମ ଦେବେ। ଓକେ, କିଛି ବୁକ୍ ଦରକାର ନାହିଁ, ଯେତିକି ମୁଁ ଦଉଛି ସେତିକି ଜଣ ସରିବ, ସେଇଦିନ ଫୋନ କରିବ ମୁଁ ବୁକ୍ କହିବି, ଯୋଉ ଯେତିକି ତମକୁ ମୁଁ ଦେଉଛି ସେତିକି ଜଣ ସାରିଦେବ, ଏତିକି ପଲିଟି ନୋଟ ସାରିକି ମନେ ରଖିଲେ ଦେଖିବା, ମୁଁ ମାନିଛି ତମକୁ, ଏତିକି ଜିନିଷ ସାରିକିରି ପଲିଟିର ନୋଟ କଲ, ନୋଟ କରିକିରି ତମେ କଲ, ତମର ଏମିତିଟା ବଞ୍ଚ ହବ, ଏ ନୋଟଟା ଏତିକି ବଞ୍ଚ ହବ, ତାପରେ ତମେ ଇଚ୍ଛା ହବନି ଆଉ କୋଉ ବହି ପଢିବାକୁ, ସେ ଖାଲି ପଢି ପଢି ଚାଲିବ। ଆଇ ହୋପ୍ ସମସ୍ତଙ୍କର ସବୁ ଜିନିଷ କ୍ଲିଅର ହେଇଯାଇଥିବ। ଓକେ, ତ ଠିକ ଅଛି, ତ ଏମିତି ମାସକୁ ଗୋଟେ ଲେଖା ନ କଲେ ତମେ ଭୁଲ ବାଟକୁ ପଳାଉଛ, ଏଇଟା ହଉଛି ରିଅଲିଟି। ହଁ, ୱାନ୍ କୋଶ୍ଚିନ୍ ବର୍ଷା ପ୍ରିୟଦର୍ଶନ କୁହ। ଆଉ ଆଉ ଗୋଟେ ମନେ ରଖିଲେ ସମସ୍ତଙ୍କୁ କହିବି, ସବୁ କଟକ ସାର୍, ଆରେ ତମେ ଆଗ ପଢ, ଦେଖ ମୁଁ ସବୁବେଳେ କହିଛି 24 ପାଇଁ ତମେ ନ ପଢୁଛ, ଏକ୍ସଟ୍ରା ମାଇଣ୍ଡରେ ଖର୍ଚ୍ଚ କରନି। ଦେଖ ଗୋଟେ ଛୋଟିଆ କଥା କହିବି, ମୁଁ ଗୋଟେ ତମମାନଙ୍କୁ ପଲିଟି ଯୋଉଟା ଜିଓଗ୍ରାଫି ଯୋଉଟା ରାତିରେ ପଢ଼ଉଛି, କେତେ କଷ୍ଟରେ ପଢ଼ା ବି ବୁଝାଉଛି। ଦେଖ ୟୁଟ୍ୟୁବରେ ମୁଁ 2ଟା କ୍ଲାସ୍ ପକେଇଛି, ଗୋଟିଏରେ ଭିୟୁ ହେଉଛି 800 ସମଥିଙ୍ଗ, ଗୋଟିଏରେ ଭିୟୁ ହେଉଛି 400 ସମଥିଙ୍ଗ, ଗୋଟେ ପ୍ଲାନିଂ ଭିଡ଼ିଓ ପଠେଇଛି 5,000, ଆଉ କେଉଁଠି 4,000। ମାନେ ଦେଖ ପିଲା ଏବେ କେତେ ନେଗେଟିଭିଟିରେ ଅଛନ୍ତି, ସେ ଖାଲି ପ୍ଲାନିଂ ପଛରେ ଥାନ୍ତି, ଖାଲି ଆମେ କ'ଣ କରିବୁ, ସର୍ଟକଟ୍ ବାଟ ଦେଖାଅ, ଆମେ ଗଳି ପଳେଇ ଯିବୁ। ମ୍ୟାଥ ରିଜନିଂ କଥା, ଯେଉଁମାନେ 24ରେ ଏକ୍ଜାମ ଦେବ, ମ୍ୟାଥ ରିଜନିଂ ଇଂଲିଶକୁ ଟୋଟାଲି ବର୍ତ୍ତମାନ ମୁଣ୍ଡରୁ କାଢ଼ିକି ତଳେ ଥୋଇଦିଅ, ମୁଣ୍ଡରୁ କାଢ଼ିକି ତଳେ ଥୋଇଦିଅ, ଏବେ ଦରକାର ନାହିଁ, ଟାଇମ୍ ସିଟ୍ ଦିଅନି, ନଭେମ୍ବର ଡିସେମ୍ବର ମାସରୁ ତା ପାଇଁ ଟାଇମ୍ ଦେବ, ସେତେବେଳକୁ ତମକୁ ବତେଇ ଦେଇଛି କେମିତି କ'ଣ ଦେବ। ଏବେ 24 ପିଲା ଯେଉଁମାନେ ଅଛ, ମାଇଣ୍ଡରୁ ମ୍ୟାଥ ରିଜନିଂ କାଢ଼ି ଥୋଇଦିଅ, କିଛି ଦରକାର ନାହିଁ। ଜିଓଗ୍ରାଫିରୁ କେତେ ସେ ବା କୋଶ୍ଚିନ୍ ଆଉ ତୁମେ କାଇଁ ମାଇଣ୍ଡ, ତମକୁ କେଉଁ ଜାଗାକୁ ପଢ଼ିକି ଗୋଟେ ସାର ନା ତମର ହଉଛି ଇଏଟା ନୋଟଟା ସାର, ତାପରେ କୋଶ୍ଚିନ୍ କଥା ଚିନ୍ତା କରିବ। ଓକେ, ଥ୍ୟାଙ୍କ ୟୁ, ତାହେଲେ କ୍ଲାସ୍କୁ ଅଫ୍ କଲି, ହେଲା। ଆଉ ଗୋଟେ ଅପ୍ସନାଲ କଥା, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା ଆଚ୍ଛା, ଅପ୍ସନାଲ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରି ଛାଡ଼ି, ହେଲା, ମୁଁ ଏଠି ଆଉ କହିବାକୁ ଚାହୁଁନି, ଅପ୍ସନାଲ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରି ଛାଡ଼ି, ହେଲା। ଥ୍ୟାଙ୍କ ୟୁ, ଗୁଡ୍ ନାଇଟ୍। କ'ଣ ଆପଣଙ୍କ କ୍ଲାସ୍ ନାହିଁ ଲାଗବ? ହଁ।